Hello friends, good morning. Sidhu ସକାଳୁ ସକାଳୁ ଉଠି ମୋତେ ଗେଲ କରିବାରେ ପୁରା ଲାଗି ପଡ଼ୁଛି। ତ ସିଧୁର କାମ ସାରି ମୁଁ ଏବେ ଚଟାପଟ ଗାଧେଇ ପଳେଇ ଆସିଲି। ପୂଜା ବି ସାରି ଦେଇଛି। ଏବେ ଚାଲିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ବାବୁ ଆମର କହିଲେ, ମୁଁ ତୁମକୁ ରୋଷେଇ କରିବାରେ ସାହାଯ୍ୟ କରିବି, ମାନେ ପରିବା କାଟିଦେବି। ତ ଯାହା ଯେମିତି ଆସିଲା, ତ ମୋତେ ଏଠି ଭାତ ଡାଲମା ମୁଁ ବସେଇ ଦେଇଛି। ତ ସିଏ ଯେମିତି ଯାହା ପାରିଲେ ମୋତେ ପନିପରିବା କାଟି କୁଟିକି ଦେଇଦେଲେ। ତ ବୋଇତାଳୁ କିଏ ଚୋପା ଛଡ଼ା ଛଡ଼ାଏ, ମୁଁ ତ ଜାଣିନି। ତ ତାପରେ ମୁଁ କହିଲା ପରେ ସେ ମୋତେ ପନିକିରେ କାଟି ପରିବା ଦେଲେ। ତ ମୁଁ ଡାଲମା ବସେଇଦେଲି। ସିଧୁ ଆଣିକି ମୋତେ ଗୋଟେ ବିସ୍କିଟ୍ ଦେଲା, "ମାମା, ଖାଇଦିଅ, ତୁମେ ସକାଳୁ କିଛି ଖାଇନ।" ତ ମୁଁ କିଛି ଖାଇନଥିଲି, ସେଥିପାଇଁ ବିସ୍କିଟ୍ ଖାଇ ଡାଲମା ପ୍ରସ୍ତୁତ କରିଥିଲି। ସିଏ ଚାଲିଲେ ଟଙ୍କ ତୋରାଣୀ ପ୍ରସ୍ତୁତ କରିବା ପାଇଁ। ତ ଟଙ୍କ ତୋରାଣୀ ପ୍ରସ୍ତୁତ ହେଇସାରିଲା ପରେ ସେ ସିଧୁକୁ ଆଉ ମୋତେ ଦେଲେ ଟେଷ୍ଟ କରିବା ପାଇଁ। ତ ବହୁତ ହିଁ ବଢ଼ିଆ ଥିଲା। ଯେମିତି ଖରା ହେଉଥିଲା, ତ ଟଙ୍କ ତୋରାଣୀ ପିଇକି ବହୁତ ହିଁ ବହୁତ ମାନେ ମନ ଶାନ୍ତି ହେଇଗଲା। ତ ଡାଲମା ଏବେ ଛୁଙ୍କ ଦେଇଦେଲି। ଡାଲମା ଛୁଙ୍କ ଦେଇ ସାରିଲା ପରେ ସିଏ ଆଉ ଝିଅ ଖାଇସାରିଥିଲେ। ତ ମୁଁ ଚାଲିଲି ଖାଇବା ପାଇଁ ଏବେ।